ଆମେ ଖଟିକି ଖାଉ। ତାପରେ ରହିଛି ସେଠି, ଘର ଫର ସବୁ ଭାଙ୍ଗି ଯାଇଛି, ଜରି ଫରି ଦେଇକି ରହିଛୁ। ଆମର ତ ଜାଗା ବାଡ଼ି ନାହିଁ ସାର୍। ନିଜର ଜାଗା ନା? ନା ସାର୍, ଏମିତି ରହିଛି ଆମର ଏଇଠି ସରକାରୀ ଜାଗା ସାର୍, ସେମିତି ରହିଛୁ ଆଉ। ସରକାରୀ ଜାଗାରେ ଅଛ? ଆଜ୍ଞା। ସରକାରୀ ଜାଗା ପାଇଁ ପଟ୍ଟା ପାଇଁ ଆପ୍ଲାଏ କରୁଛ? ନା ସାର୍, ସେଇଟା କିଛି କରିବେ କରିବେ କହିକି କରିନାହାନ୍ତି। ଆପଣ ହଜବେଣ୍ଡ କଣ କରନ୍ତି କାମ? ମୋ ସ୍ୱାମୀ କଣ ବର ନାହିଁ ସାର୍। ମୋ ଚାରିଟା ଝିଅ ସାର୍, ଗୋଟେ ପୁଅ। ସେମାନେ କଣ କାମ କରନ୍ତି? ସାର୍, ଦୁଇଟା ଝିଅ ବାହା ହେଇଛନ୍ତି ଆଉ ଦୁଇଟା ଝିଅ ଅଛନ୍ତି। ଆମେ ଘରେ ବାସି କାମ ସେମାନେ କରତେ କେମିତି ଯାଇ ମଣିଷ କରିବେ ଚିନ୍ତା କରୁଛନ୍ତି। ଆପଣଙ୍କ ପାଖରେ ଛାତ ନାହିଁ? ନା। ଛାତ ନାହିଁ, ତଳେ ଭୂଇଁରେ ଠିଆ ହେବାକୁ ମାଟି ବି ନାହିଁ, ତ କେମିତି କରିବେ ଭାବୁଛନ୍ତି? ସାର୍, ଏମିତି ଖଟିକିରି ଖାଇକି ମଣିଷ ହଉଛି, ଆଉ କିଛି କରିବୁ? ସରକାରଙ୍କୁ କଣ କହିବେ? ଆମେ କହୁଛୁ ଟିକେ ଜମି ଟିକେ କେଜି ଟିକେ ଭୂମି ଦେଇଦେନେ, ଘର ଫର ଟିକେ ହେନେ, ଆମେ ସେଇ ପଟ୍ଟା ଟିକେ କରିଦେବେ, ଭଲରେ ରହିବା ଆଉ। ପଟ୍ଟା କରିକି ଟିକେ ଘର ଖଣ୍ଡେ ଗୋଟେ କରିଦେଲେ କି ଆଉ ସୁଖରେ ରହିବ, ଏତିକି ତ? ହଁ। ଯାହା କହୁଛ ତ ଜୋର ଜୋର କହିବ। କଲେକ୍ଟର ପାଖକୁ ଯାଇଥିଲେ, ସେ କହିଲେ ଯେ ଆଉ ନେଇକିରି ଗୋଟେ ମ୍ୟୁନିସିପାଲିଟିରେ ପକେଇଥିଲେ। ତାପରେ ପୁଣି ଆପଣ କୋଉଠିକି ଯାଇଥିଲେ? ଆଗେ ଯାଇଥିଲେ କଲେକ୍ଟର ପାଖକୁ। କଲେକ୍ଟର କଣ କହିଲେ? କଲେକ୍ଟର କହିଲା, ମା ଆଉ ତୁମେ ଗୋଟେ ଜାଗା ମୁଁ ଦେ ଦରଖାସ୍ତଟା ଲେଖି ଦଉଛି, ସେଇ ଦରଖାସ୍ତଟା ନେଇକରି ମ୍ୟୁନିସିପାଲିଟିରେ ପକାଅ। ତାପରେ ଗୋଟେ ଲେଡ଼ିଜଟା, ଆମେ ଜାଣିନି ଏତେ ସବୁ। ତାପରେ ମୁଁ ପକେଇଲେ। ତାପରେ ଆଉ ଥରେ ଯାଇତେ କହିଦେଲେ, ସେମାନେ ଛୁଟିରେ ରହିଲେ, ଆମେ ଯାଇପାରିନି, ଯେ ଜାଗା ଟିକଟ କରିକି ଏ ଘର ଦିଆଯିବ। ତାପରେ ମୋ ପାଖକୁ ଆଉ ଥରେ ଆସିବ, ଆଉ ଗୋଟେ ଦରଖାସ୍ତ ମୁଁ ଲେଖିଦେବି ତୁମ ଘର। ଆଉ ଯାଇପାରିନି ସାର୍। ଆଉ ୱାର୍ଡ଼ କାଉନସିଲର ତ କିଛି ବୁଝୁନି। ଏଇଟା କେତେ ନମ୍ବର? 20 ନମ୍ବର। 20 ନମ୍ବର ୱାର୍ଡ କାଉନସିଲର, ତାଙ୍କ ନାଁ କଣ? କୁମାର ମୁଖୀ। କୁମାର ମୁଖୀ। ସେ କିଛି ଶୁଣୁନାହାନ୍ତି? କହିଲେ ଶୁଣିଲେ ତ କିଛି ବି ଶୁଣୁନି। କି କରିବା କୁହ? କଣ କାମ ଧନ୍ଦା କଣ କରୁଛ? କାମ ଏଇ ବାସନ ମାଞ୍ଜା କାମ। ମାନେ ଘରକୁ ମାନେ ଘର ନାହିଁ କି ଛାତ, ମାନେ ଘର ଖଣ୍ଡେ ମିଳିନି କି ଆଉ ନା। ଜମି ଖଣ୍ଡେ ମିଳିନି? ନା। ଧନ୍ୟବାଦ। ପାଇଲେ ଆମେ ପାଉନାହିଁ ଆଉ ଯୋଉ ମଉସା, ନାଁଟା କଣ କୁହ? ରବୀନ୍ଦ୍ର ମୁଖୀ। ଆଚ୍ଛା, କଣ ହେଇଛି କହିଲ ଅସୁବିଧା? ଆମର ତ ଘର ଦ୍ୱାର କି ନା, ତ ଜରି ଖାଞ୍ଚିକି ରହିଛି। ଯଦି ଆମର ଘର ଥାନ୍ତା, ଆଜି ଆମେ ସ୍କୁଲ ଘରେ ଘରେ ପଢ଼ିଥାନ୍ତୁ କାହିଁକି? ଏଟା ସରକାରଙ୍କୁ କହିବ। ସରକାରକୁ କହି କହି ଆମେ ବିରକ୍ତ ହେଇସାରିଲୁଣି। ଚେୟାରମ୍ୟାନକୁ କୁହାହେଇଛି, ଏକ୍ଜିକ୍ୟୁଟିଭ ଅଫିସରକୁ କୁହାହେଇଛି, କଲେକ୍ଟରକୁ ବି କୁହାହେଇଛି। ପାଞ୍ଚ ଛଅ ଲେଖା ଦୌଡ଼ିଛି ସାର୍ ମୁଁ। କେହି ଶୁଣୁନାହାନ୍ତି? କେହି ଶୁଣିନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ? ବୟସ କେତେ ହେଲାଣି ଆପଣଙ୍କର? ବୟସ ମୋର 65 ହେଇଯାଇଛି ସାର୍। ଭତ୍ତା ପାଇଲଣି? ନା। ଭତ୍ତା ବି ପାଇନ? ନା। ଲାଷ୍ଟ ଆପଣ ନିଜେ ଦେଖନ୍ତୁ, ଶୁଣନ୍ତୁ, ମଉସାଙ୍କର ବୟସ ହେଲାଣି 65, ମାନେ ଭତ୍ତା ଖଣ୍ଡେ ମଧ୍ୟ ଆଜି ଯାକେ ମିଳିପାରିଲାନି। ସରକାରର 25 ବର୍ଷ ସରକାର ଯୋଉଠି ଡିଣ୍ଡିମ ପିଟୁଛନ୍ତି, ସମସ୍ତଙ୍କ ଘର ଛାତ ମାନେ ପକେଇ ଦେଇଛନ୍ତି, ତଳେ ମାଟି, ମାନେ କ'ଣ ଆମକୁ ପାଦକୁ ମାଟି ଆଉ ମୁଣ୍ଡକୁ ଛାତ। ହେଲେ ଦେଖିଲା ଯେ ଗ୍ରାଉଣ୍ଡ ଜିରୋରେ ଆମେ ଯାହା ଦେଖୁଛୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ହେଲା। ଏଇଟା ନା ଆଉ କ'ଣ? ହଁ, ତାପରେ ଦେଖନ୍ତୁ, କଣ୍ଟ୍ରୋଲ କାର୍ଡ଼ଟା ଦେଇଥିଲେ, ସେ ସହିତ ବି କାଟିଦେଲେ ମୋର। ତାହେଲେ ଏକରେ ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ରାସନ ମିଳୁନି? ନା। ଆମେ ଚଳିବୁ କଣ କେମିତି ପାଇଁ? ସାର୍? କହିଲେ ନା ହବନି। କ'ଣ ପାଇଁ ହବନି? କିଛି ତ କାରଣ ଥିବ ନା? କହିଲି ତ ସେଟା କଣ୍ଟ୍ରୋଲ ବାଲାକୁ, ଏ ବି ସେନ ଗୁପ୍ତାକୁ କହିଛି ମୁଁ। କାଉନସିଲରକୁ ଜଣାଇଥିଲେ ଏଇ କଥା? କାଉନସିଲର ତ ଧରା ଛୁଆଁ ଦୌଡ଼ି, ତା ନାଙ୍ଗୁଡ଼ ମିଳିଲେ ନାଞ୍ଜ ମିଳୁନି, ନାଞ୍ଜ ମିଳିଲେ ନାଙ୍ଗୁଡ଼ ମିଳୁନି। ହଉ, ଧନ୍ୟବାଦ ମଉସା। ଆଜ୍ଞା।